ଦେଖନ୍ତୁ ଆମର ଯେଉଁ ସତାବନଟା ଗାଁ ଆଠଗଡ଼ ବ୍ଲକର ଯେଉଁ ସି ଡ଼ିଏ ମିଶ୍ର ସି ଡ଼ିଏରେ ମିଶିବାକୁ ଯାଉଛି ସେହି ପରିପ୍ରେକ୍ଷୀରେ ଆଜି ଆମେ ଦଳମତ ନିର୍ବିଶେଷ ଆଠଗଡ଼ ବଞ୍ଚାଓ ଯେଉଁଟାକି ଆମେ ଆଜି ମିଟିଂ ଡାକିଥିଲୁ ଏଠୁ ସତାବନଟା ପଞ୍ଚାୟତର ଲୋକ ସତାବନଟା ଗାଁର ଲୋକ ଏବଂ ଆମର ଏନ୍ଏସ୍ସି ତିଗିରିଆ ବିଭିନ୍ନ ପ୍ରକାର ମୁରବୀ ଲୋକ ସାମ୍ବାଦିକ ଭାଇମାନେ ବୁଦ୍ଧିଜୀବୀମାନେ ଏବଂ ମହିଳାମାନେ ଆସିଥିଲେ ଏବଂ ଆଜି ଆମର ନିଷ୍ପତ୍ତି ହେଲା ଯେ ଆଗାମୀ ଦିନରେ ଆମର ତୀବ୍ର ବିରୋଧ କରିବୁ କାହିଁକିନା

ତେଣୁ ଆମ ଆଠଗଡ଼ ମାଟିର ବଞ୍ଚେଇବା ପାଇଁ ଆମର ଚେଷ୍ଟା କରିଛୁ ଆଜି ବୈଠକ କରିଛୁ ଯଦି ଆମ କଥା ନ ଶୁଣନ୍ତି ଆଗାମୀ ଦିନରେ ତୀବ୍ର ଧାରଣା କରିବୁ ଏବଂ ଆଜି ଆମର ସଭାପତି ଆବାହକ ଏବଂ କମିଟି ବଛାଯାଇଛି ଆଗାମୀ ସୋମବାରେ ଆମେ ସପୋର୍ଟରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖା ଦେବୁ ଏବଂ ଆଗାମୀ ଦିନରେ ଧାରଣା କରିବୁ ଜନ ଆନ୍ଦୋଳନ କରିବୁ ଯେଉଁ ପର୍ଯ୍ୟନ୍ତ ଆମ ହକ୍ ଆମକୁ ନ ଫେରାଯାଇଛି প্রাণামকৃষ্ণ দাস জন আইনজীবী না আজ আমার গোটি ডিমান্ড হচ্ছে যে আঠগড়টা বিভাজিত যাব বা সিডিএ না দিয়া যাবে আঠগড় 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 যা উন্নতি হওয়ার কথা আঠগড় হো আমি সিডিএ না বিভিন্ন উন্নতি চাহু না বা আঠগড় যে ঐতিহ্য ଏକତା ଯାହା ଅଛି ତାକୁ ବିଭ୍ରାଟ କରିବାକୁ ସୁଯୋଗ ଦେଉନାହିଁ ତେଣୁ ଆଠଗଡ଼ର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା ଆବଶ୍ୟକ ସେଇଟା ଆଠଗଡ଼ରେ ହେବ ଏବଂ ସି ଡ଼ିଏ ନାଁରେ ଆମକୁ ବିଖଣ୍ଡିତ ନକରି ଆମକୁ ସେମିତି ଆଠଗଡ଼ିଆ ରଖିକରି ଆମର କାର୍ଯ୍ୟ କରାଯାଉ ଏତିକି ହେଉଛି ଆମର ଡିମାଣ୍ଡ ତେଣୁ ସି ଡ଼ିଏରେ ଯେଉଁ କରିକିରି ଆମକୁ ମିଶାଇ ଦେଇଛନ୍ତି ଆମେ ସେଇଟାକୁ ଦୃଢ଼ ପ୍ରତିବାଦ କରୁଛୁ ସି ଡ଼ିଏ ସାଙ୍ଗରେ ଆମର ମିଶିବାର ଆବଶ୍ୟକତା ନାହିଁ ବା ଆମକୁ ଭବିଷ୍ୟତରେ ସି ଡ଼ିଏ ଲୋକ ବୋଲି କୁହା ନଯାଉ ଆଠଗଡ଼ିଆ

ସମ୍ପୂର୍ଣ୍ଣ ଉଭୟ ରଖି ତା ମନ ଇଚ୍ଛା ଏକ ନୋଟିଫିକେସନ୍ ବର୍ଷକ ପରେ କରିଦେଲେ ସରକାରଙ୍କର ଏକତରଫା ନିଷ୍ପତ୍ତି କି ବିରୋଧ କରାଯିବ କି ଜୋରଦାର ଆଉ ଏଇଟା କରିବା ଆବଶ୍ୟକ ଆମର ଆଠଗଡ଼ର ଆଠଗଡ଼ର ଐତିହ୍ୟ ଆଠଗଡ଼ର ଏକତା ଏବଂ ଆଠଗଡ଼ର ସମାନ ପାଇଁ ସେଇଟା କରାଯିବା ଆବଶ୍ୟକ